माँ हेबा खुशी रे फाटी पड़ुछी बौला कुंभीर गोरे पांच पचासटी अंडा देछि खाइबा पीबा छाड़ी देथिबा गोरी आगभली कथा मानलाणी। तेबे गोरी निसंग जीवन बिताउथवारु सबुथर बळे एथर भी अंडारु छुआ फुटिबा ने आशंका देखा देछि। गोरीर खुशी कहिले न सरे, मन मारि बसिथिबा गोरी एबे खुशीरे गदगद। नहेब बा केमिति, कारण दीर्घ वर्ष परे माँ हेबार संभावना सृष्टि होइछि। याठु बड़ खबर बा तापाई कौन हो पारे, पचासटी अंडा देछि कुंभीर गोरी अपेक्षा करिछि कुनी शावकंकु। माँ हेबा खुशी गोरी एबे आग भली कथा मानिलाणी, खिया पिया भी ठिक्रे कलाणी। कारण माँ होइ न पारिबा दुखरे खाइबा पिबा छाडि देथिला ଭାରତର ପ୍ରଥମ ଧଳା ବଉଳା କୁମ୍ଭୀର ଗୋରୀ। ଖାଇବାକୁ ଡାକିଲେ ବି ଶୁଣୁନଥିଲା। 45 ବର୍ଷିଆ ଗୋରୀର ଏଭଳି ଅସ୍ୱାଭାବିକ ଆଚରଣ ବନ୍ୟଜନ୍ତୁ ପ୍ରେମୀ ଏବଂ ପରିବେଶବିତମାନଙ୍କୁ ବ୍ୟଥିତ କରିଥିଲା। କିନ୍ତୁ ଗୋରୀର ତଳିପେଟ ଫୁଲିଥିବାରୁ ଓ ଆବଦ୍ଧ ପୋଖରୀ ହୁଡ଼ାରେ ବସା ମାରିଥିବାରୁ ଅଣ୍ଡା ଦେଇପାରେ ବୋଲି କୁହାଯାଉଥିଲା। ଏବେ ଅନୁମାନ ସତ ହୋଇଛି। ପୂର୍ବରୁ 5 ଥର ଅଣ୍ଡା ଦେଇଥିଲା ଗୋରୀ, କିନ୍ତୁ ଭିତରକନିକା ଜାତୀୟ ଉଦ୍ୟାନ ଡାଙ୍ଗମାଳଠାରେ ଏକ ଆବଦ୍ଧ ପୋଖରୀ ମଧ୍ୟରେ ନିଶଙ୍କ ଜୀବନ ବିତାଉଥିବାରୁ ଅଣ୍ଡାରୁ ଛୁଆ ବାହାରି ପାରିନଥିଲା। ପୂର୍ବରୁ 1987 ହାଇଦ୍ରାବାଦରୁ ଏକ ଅଣ୍ଡିରା କୁମ୍ଭୀର ଅଣାଯାଇ ଗୋରୀ ସହିତ ମିଳନ ପାଇଁ ଉଦ୍ୟମ କରାଯାଇଥିଲା, ମାତ୍ର ଶେଷରେ ଗୋରୀର ଆକ୍ରମଣରେ ଉକ୍ତ ଅଣ୍ଡିରା କୁମ୍ଭୀରର ମୃତ୍ୟୁ ହୋଇଥିଲା। ଏପରି 1990 କାଣୀ ଏବଂ 1992 ଅଷ୍ଟ୍ରେଲିଆର ଭୟଟର ନାମକ ଅନେକ ଅଣ୍ଡିରା କୁମ୍ଭୀର ଅଣାଯାଇ ଗୋରୀ ସହ ଏକତ୍ର ବସବାସ କରିବାକୁ ସୁଯୋଗ ଦିଆଯାଇଥିଲା। ସେ ମଧ୍ୟ ଗୋରୀ ପାଇଁ ଉପଯୁକ୍ତ ନଥିଲା, ଫଳରେ ଗୋରୀ ଆଜି ଯାଏ ମା ହୋଇପାରିନି। ଏଥର ବି ଅଣ୍ଡାରୁ ଛୁଆ ଫୁଟିବା ସମ୍ଭାବନା କମ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।